ରାଶି ଏଇଟା ସିଝା ପିଠା ନାହିଁ କୋଉଥିରେ ହେଇଛି ଏଇଟା ସୁଜି ମଇଦା କୋଉଠି ବ୍ୟବହାର ହେଇନି ମଇଦା ଜମା ମିଶା ହେଇନି ମାଣ୍ଡିଆରେ କରିପାରିବ ମାଉସୀ କେବେ କରିଛ ଟ୍ରାଏ କରିଛ ଏଇଟା କ'ଣ ଚୌଥ ପିଠା ଛେଣ୍ଡିପଦାର ପ୍ରସିଦ୍ଧ ପିଠା କ'ଣ ପକେଇକିରି କହିଛ ରାଶି ପୋଡ଼ ରାଶି ଆଉ ବିରି ଚାଉଳ ଏଇଟା ଖେଚେଡ଼ି ଏଇଟା କ'ଣ ମିଲ୍ ମେକର ଝୋଳ ସୋୟାବିନ ତରକାରୀ ଏଇଟା ବି ସୋୟାବଡ଼ି ଆଚ୍ଛା ବରାଟା ଦେହ ପାଇଁ ହେଲ୍ଦି ଦେହ ପାଇଁ ଭଲ ବରାଟା ବରାଟା ଦେହ ପାଇଁ ଭଲ ନା ଏଇ ଯେଉଁ ସିଝା ପିଠାଟା ଦେହ ପାଇଁ ଭଲ ସିଝା ପିଠାଟା ଆଉ